ସକାଳୁ ଉଠି ମୁଁ ବାସି ପାଣି ପିଉଛି, ବହୁତ ପାଣି ପିଉଛି, ଖାଇସାରିବା ପରେ ପାଣି ପିଉଛି, ଠିକ୍ ଅଛି, କିନ୍ତୁ ଶାସ୍ତ୍ର ବା ଆୟୁର୍ବେଦ ମନା କରୁଛି। ଆୟୁର୍ବେଦରେ ପୁରା ସରଳ ଭାବରେ ଲେଖା ଅଛି, ଖାଇବା ପରେ ଯଦି ବୁନ୍ଦାଏ ବି ଆମେ ପାଣି ପିଉ, ତାହେଲେ ସେ ବିଷ ସହିତ ସମାନ। ତ ପ୍ରଥମ ଜିନିଷ ହେଉଛି, ଆମେ ଖାଇସାରିବା ପରେ ପାଣି ପିଇବା ନାହିଁ। ତ କେତେବେଳେ ପିଇବା ନା, ଖାଇବାର ଅଧଘଣ୍ଟେ ପରେ ଆମକୁ ପାଣି ପିଇବା ଉଚିତ। ଖାଦ୍ୟ ମଝିରେ ଆମେ ପାଣି ପିଇବା ଅନୁଚିତ। ଖାଦ୍ୟ ମଝିରେ ପାଣି ପିଇଲେ ମଧ୍ୟ ଆମର ହଜମ ହୁଏ ନାହିଁ। ତ ଖାଇବା ସମୟରେ ମଝିରେ ପାଣି ପିଇବୁ ନାହିଁ। ଖାଇବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଆମେ ପାଣି ନ ପିଇବା ଉଚିତ, କାରଣ ଯେତେବେଳେ ଆମର ବାଇଲ୍ ସିକ୍ରେସନ୍ ହୁଏ, ଆମେ ପାଣି ପିଉ, ସେ ଯେଉଁ ଅମ୍ଳ ସୃଷ୍ଟି ହୁଏ ଶରୀର ଭିତରେ, ଯାହା ହଜମ ରସ, ପାଚକ ରସ ଏବଂ ଅଗ୍ନି ରସ, ଏ ଯେଉଁ ତିନିଟି ରସ ତିଆରି ହେଉଛି ପେଟ ଭିତରେ, ଯେତେବେଳେ ଆମେ ପାଣି ପିଇ ଦେଉ, ଡାଇଲ୍ୟୁଟ୍ ହେଇଯାଏ। ତେଣୁ ଖାଦ୍ୟ ହଜମ ନ କରି ଖାଦ୍ୟରୁ ସାର ବାହାର କରିବା ପ୍ରତି ବଦଳରେ ମଳ ଅଧିକା ବାହାର କରେ ବା ସେ ପଚି ସଢ଼ିଯାଏ, ଯେଉଁଥିପାଇଁ ରୋଗ ସୃଷ୍ଟି ହୁଏ, ଆଥରାଇଟିସ୍ ଭଳି ଅନେକ